हाय फ्रेंड्स, जय जगन्नाथ। वेलकम टू माय यूट्यूब चैनल। आशा करूँ आपण मैंने बहुत भलि थे, मुझे बहुत भलि अच्छी। जमी आपण मैंने मतलब एत सारा ढेर सारा भल पाइवा दौरान सेमती भल पाइवा दौ था। जिन टिकाणा किए कहीपर किए कहीपर टिकल निदा अच्छे मीठा लगे बरो मु पानी आने तको धोई देबो। पाची छी जे ना बड़ा हां पाची छी गंदो निदा पूरा अछि माने बेसी पाचिनी दरो पाचिला हि जी ना ना बेसी पाचिलाटा भलो लागिवो नि सड़ी जीव से कौन खाइते भल लगे कि एमती कमुड़ी कमुड़ी खेले भल लगे खाइब ना बापा देख दे पूरा सर से तीन पीस कर सर सर खाइबा भल लगे एडा एडा नहीं एडा खाइबू दिल्ली बाबू को बाजी ट्यूशन आस मत पर काटा भल लगे पर काटिले सब खंडिया हुए नहीं से खंडिया हुए तुम खड़ा आलू तरकारी खाई कि जो मसूर दे कि करती बहुत टेस्ट लगे खड़ार पत्रा गोटा बाजिले बहुत भल लगे आज गोटा बाजी खरा दिन जहा कर खाइले भी जमा भी बाग लगे मसूर टा भी सीझे तो मसूर खड़ा एति पानी हम ना देखी सीझे ना
ଖରା ଦିନରେ ଥଣ୍ଡା ହେଇଛି, ଗରମ ହେଉଛି, ତ ଆମର ବିଲେଇ ମ୍ୟାଡ଼ାମ ତିଆରୁଛନ୍ତି ପିଇବା ପାଇଁ ପୁରା ଥଣ୍ଡା ଥଣ୍ଡା କେତେ ସୁନ୍ଦର ଦେଖାଯାଉଛି, ପୁରା ଥଣ୍ଡା ଥଣ୍ଡା ଆଇସ୍ ପାଣିରେ ପୁରା ବନା ହେଇଛି। ଆମର ଚାଉଳ ବଡି କରିବ ବୋଲି ତାକୁ ଘୋଟିବାରେ ଲାଗିଛନ୍ତି, କିନ୍ତୁ ହାତ ବଥା ହେଇଗଲାଣି। ଦେହରେ କ'ଣ କ'ଣ ପକେଇଛୁ ବୋଉ? କ'ଣ ପକେଇବି, କଳା ଜିରା, କାନ ଏଇ ଯେଉଁ ଜୁଆଣି, ଖାଇବା ସୋଡ଼ା, ଲୁଣ, ଆଉ କ'ଣ। ଆଗ ଅରୁଆ ଚାଉଳକୁ ଭେଦେଇ ଦେଇକି ତାକୁ ଗ୍ରାଇଣ୍ଡିଂ କରିନେଲା, ତାପରେ ଲୁଣ, କଳା ଜିରା, ଜୁଆଣି, ଦେଖନ୍ତୁ ତାକୁ ସେ କେମିତି ଘାଣ୍ଟିବାରେ ଲାଗିଛି। ଦେ ଧର ମୁଁ କରିଦେଉଛି ଦେଖିଆ। ତ ଦେଖନ୍ତୁ ତାକୁ ବୋଉ ପୁରା କେମିତି କରିନେଇଛି, ପୁରା ପିଠଉ ପରିକା ହିଁ ହବ। ତାପରେ ୟାକୁ ୟାର ଅଛି ତାର ଛାଞ୍ଚ ଅଛି ଦେଖନ୍ତୁ, ଏଇଥିରେ ଛାଞ୍ଚରେ ତାକୁ ପୁରା ହେଇକି ଏଇଟା ତାର ସେପ୍ ଆସିବ, ତାପରେ ଏଇଥିରେ ତାକୁ ବୁଲା ହବ। ତ ବୁଲେଇଲେ କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ପ୍ରୋସେସ୍ରେ ଆମର ଇଏ ହେଉଛି। ଏଇଟା ଚଲ କର, ମୁଁ ଆପଣଙ୍କୁ କରିକି ଦେଖାଉଛି କେମିତି ହୁଏ। ଇଏ ଖାସ୍ କରି ଆମ କେଉଁଝର ଫେମସ୍ ଚାଉଳ ବଡ଼ି, ବଡ଼ି ସହିତ ଇଏ ଚାଉଳ ବଡ଼ି ବି ବହୁତ ଫେମସ୍। ଯେଉଁମାନେ ଜାଣିନାହାନ୍ତି ନିହାତି କରନ୍ତୁ, ମୁଁ ପ୍ରୋସେସ୍ଟି ଆପଣଙ୍କୁ ବତେଇ ଦେଇଛି। ମୁଁ ଖାସ୍ କରି ମୋ ବୋଉ ବହୁତ ବଢ଼ିଆ କରେ, ସେମାନେ ସବୁ କାମ ଜାଣିଛି। ସେ ଦେଖନ୍ତୁ ପୁରା ଗରମ ଅଛି, କେମିତି ତାକୁ ସେ ପୁରଉଛି ଦେଖନ୍ତୁ। ଆଉ ମୁଁ ବୁଲେଇବି, ମୁଁ କରେ ବହୁତ ବଢ଼ିଆ, ତ ସେ ମୋତେ ପୁରେଇକି ଦେବ, ଆଉ ମୁଁ ବୁଲେଇବି, ଦେଖିବେ କେତେ ସୁନ୍ଦର ହେଉଛି। ତାର ଏଇଟା ସେପ୍ ଆସିବ ଷ୍ଟାର ବାଲାର, ଏଇଟା ଦେ, ଏଇଟା ସେଓ ସେଓ ଆସିବ, ଭାରି ଭଲ ଲାଗିବ, ବହୁତ ସରୁ ହବ, ସେଇଟା ଦେ। ତ ସେନା ଦେଉଛି, ଆମ ଚାଉଳ ବଡ଼ି ଶୁଖିଛି, କେତେ ସୁନ୍ଦର ହେଇଯାଇଛି, କଲାବେଳେ କେମିତି କଲର୍ ଥିଲା ଆଉ ଏବେ କେମିତି କଲର୍ ହେଇଯାଇଛି। ତାର ଏବେ ଛାଣିକି ଖାଇବେ ବହୁତ ଟେଷ୍ଟ ଲାଗିବ। ମୁଁ ତ କଞ୍ଚା ବି ଖାଇନିଏ, ଭଲ ଲାଗେ, ପୁରା ଶୁଖିଗଲାଣି।